ଆସନ୍ତୁ ବନେଇବା ଟମାଟୋ ଏବଂ ବିରିରେ ଗୋଟେ ନୂଆ ରେସିପି, ଯାହାକୁ ଆମେ ସକାଳେ ବ୍ରେକଫାଷ୍ଟରେ ଖାଇପାରିବା। ନମସ୍କାର, ମୁଁ ଦୀପ୍ତି। ମୋ ଟେଷ୍ଟି ଟ୍ରାଏଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଟମାଟୋକୁ ଭଲସେ ଧୋଇବା ଆଉ କଢ଼େଇରେ କିଛି ପାଣି ଦେଇ ଟମାଟୋ ଭଲସେ ତାକୁ ସିଝେଇବା। ଲୁଣ ବି ଟିକେ ଆଡ଼୍ କରିବା। ମୁଁ ଏଠି 500 ଗ୍ରାମ ଟମାଟୋ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଖଟା ଚଏସ୍ ଅନୁସାରେ ଟମାଟୋ ଅଧିକା କି କମ୍ କରିପାରିବେ। ଦେଖନ୍ତୁ, ଟମାଟୋ ବହୁତ ଭଲସେ ସିଝିଗଲା ଆଉ ତାପରେ ତାକୁ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଗ୍ରାଇଣ୍ଡ କରିବା। ରାତିରେ ଭିଜେଇଥିବା ବିରିକୁ ମୁଁ ଜାର୍କୁ ବାହାର କରି ନେଇଛି ଆଉ ଭଲସେ ତାକୁ ଚିକଣ କରିକି ବାଟି ଦେଇଛି। ଟିକେ ବହଳା ହେବ, ଯେହେତୁ ଆମେ ବରା ବନେଇବା। ବେଶୀ ପାଣିଆ କଲେ ପୁଣି ବରା ଗଢ଼ିବାରେ ଅସୁବିଧା ହେବ। ଏଥିରେ ମୁଁ 250 ଗ୍ରାମ ସୁଜି ନେଇଛି। ଆପଣ ଚାହିଁଲେ 300 ବା 350 ଗ୍ରାମ ନେଇପାରିବେ ସୁଜି। ତାକୁ ଲୁଣ, ଗୋଟେ ପିଞ୍ଚ ସୋଡ଼ା, ଖାଇବା ସୋଡ଼ା ନେଇ ତାକୁ ଭଲସେ ଘାଣ୍ଟିବା ବା ମିକ୍ସ କରିବା। ଯେତେ ଭଲସେ ମିକ୍ସ କରିବା, ସେତେ ଭଲ। ଭଲସେ ଘାଣ୍ଟି ସାରିଲା ପରେ ତାକୁ 2 ଆୱାର୍ସ ପାଇଁ ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ିଦେବି। ଗୋଟେ ଥଣ୍ଡା ହୋଇଯାଇଥିବା ଟମାଟୋକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଚିକଣ ହେବା ଦରକାର। ଗ୍ୟାସ୍ରେ ଗୋଟେ ଡିସ୍ ବସେଇ ସେଥିରେ କିଛି ତେଲ ଦେଇ ସେଥିରେ ସୋରିଷ, ପାନମଧୁରୀ ଆଉ ଯଦି ହେଙ୍ଗୁ ଟିକେ ପକାଇବା, ଭଲ ଲାଗିବ। ଆଉ ରାଗ ଯଦି ପସନ୍ଦ, ଟିକେ ହାଲକା ଲଙ୍କା ବି ପକାଇବେ, ଶୁଖିଲା ଲଙ୍କା ହେଉ କି କଞ୍ଚା ଲଙ୍କା ହେଉ। ତା ସହିତ ଭୃସଙ୍ଗ ପତ୍ର ଦେଇ ଭଲସେ ଫୁଟେଇ ଦେବେ। ତାପରେ ଗ୍ରାଇଣ୍ଡ କରାଯାଇଥିବା ଟମାଟୋ ରସକୁ ପକାଇଦେବା। କିଛି ସମୟ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଫୁଟେଇ ସାରିଲା ପରେ ତାକୁ ପୁଣି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳିଆ ଥିକନେସ୍ରେ ହେବ। ବହୁତ ପତଳା ହେଲେ ଭଲ ଲାଗିବନି କି ବହୁତ ମୋଟା ହେଲେ ବି ଭଲ ଲାଗିବନି। ଦେଖନ୍ତୁ, ବିରି ଯେଉଁ ବାଟିକି ରଖିଥିଲି, ସେ କେମିତି ଭଲ ଭାବରେ ଫୁଲି ଯାଇଛି ଆଉ ବହୁତ ସୁନ୍ଦର ବି, ବରା ବି ବହୁତ ଭଲ ନରମ ହେବ। ଚାଲନ୍ତୁ, ଏବେ ଆମେ ବରା ବନେଇବା। ପ୍ରଥମେ କଡ଼େଇ ବସେଇ ସେଥିରେ 500 ଗ୍ରାମ ତେଲ ନେବା। ତେଲ ଗରମ ହେବା ପରେ କିଛି ପାଣି ହାତ ହେଇ ତାକୁ ଛାଣିଦେବା। ମନେ ରଖନ୍ତୁ, ବରା ଛାଣିଲା ବେଳେ ଆମର ମିଡ଼ିୟମ୍ ଫ୍ଲେମ୍ ହେବା ଦରକାର। ହାଇ ଫ୍ଲେମ୍ରେ ବରା ଜଲ୍ଦି ବ୍ରାଉନ୍ ହେଇଯିବ ଆଉ ଭିତରେ ସିଝିବନି। ଆଉ ଯେତେବେଳେ ସିମ୍ ପୁରା ଜାଳ ହେଇଯିବ, ଯେତେବେଳେ ପୁରା ଲୋ ଫ୍ଲେମ୍ କରିବା, ସେତେବେଳେ ପୁରା ବରା ଅଧିକା ତେଲ ସୋକ୍ କରିଦେବ। ସେଥିପାଇଁ ଆମର ମିଡ଼ିୟମ୍ ଫ୍ଲେମ୍ କରିକି ବରାଟାକୁ ଛାଣିବା। ତ ଦେଖିବେ, ବହୁତ ଭଲସେ ଛାଣି ହେବ। ମୁଁ ସୋଡ଼ା ବହୁତ କମ୍ ପକାଇଛି। ଯଦି ସୋଡ଼ା ପକାଇବେ, ତା'ର କୁରକୁରା ଅଂଶଟା ବରାର ଭଲ ଆସିବ, ଖାଲି ଖାଇବା ପାଇଁ ଭଲ ଲାଗିବ। ଯେହେତୁ ମୁଁ ଟମାଟୋ ବରା ବନେଇବି କି ଆମେ ଦହିବରା ବନେଇବା, ସେଥିପାଇଁ ମୁଁ ବହୁତ କମ୍ କ୍ୱାଣ୍ଟିଟିର ଖାଇବା ସୋଡ଼ା ନେଇଛି। ଖାଇବା ସୋଡ଼ା ଏତେ ପକାଇବା ଦରକାର ହିଁ ନାହିଁ। ମୁଁ ବହୁତ କମ୍ ବି ସୁଜି ପକାଇଛି। ସୁଜି ଅଧିକା ବି ବହୁତ ପକାନ୍ତି, କିନ୍ତୁ ଆମର ଟିକେ ନରମ ବରା ପାଇଁ ମୁଁ ଟିକେ ସୁଜି କମ୍ ପକାଇଛି। ବରା ଗୋଟେ ସାଇଡ଼ରୁ ହାଲକା ବ୍ରାଉନ୍ ହେଲା ପରେ ତାକୁ ଓଲଟେଇ ଦେବା। ବରା ସବୁ ହାଲକା ବ୍ରାଉନ୍ ହେଇଗଲା ପରେ ତାକୁ ଗୋଟେ ଜାର୍ରେ ବାହାର କରି କିଛି ଟାଇମ୍ ପାଇଁ ଗୋଟେ ପାଣିରେ ଡିପ୍ କରିକି ରଖିବା। ଦେଖନ୍ତୁ, ବରା ସବୁ ଭାସୁଛି। କିଛି ଟାଇମ୍ ପରେ ଯେତେବେଳେ ଭିଜିଯିବ, ପୁରା ଡିପ୍, ପୁରା ବୁଡ଼ିବ, ସେତେବେଳେ ଆମେ ତାକୁ ପାଣିରୁ ବାହାର କରି ସେ ଟମାଟୋ ରସରେ ପକାଇବା। କିଛି ଟାଇମ୍ ପଡ଼ିଗଲା ପରେ ବରା ଦେଖିବେ ପୁରା ଫୁଲି ଫୁଲି ଆମର ରେଡ଼ି ହେଇଯିବ ଟମାଟୋ ବରା। ଦେଖିବେ, ବହୁତ ବଢ଼ିଆ ଲାଗିବ ଆଉ କରିକି ଥରେ ଟ୍ରାଏ କରନ୍ତୁ।